ହୋଇଛି ପ୍ରସିଦ୍ଧ ଐତିହାସିକ ହାଣ୍ଡି ଯାତ୍ରା। ପାଞ୍ଚ ବର୍ଷରେ ଥରେ ଅନୁଷ୍ଠିତ ହୋଇଥାଏ ଏହି ଯାତ୍ରା। ଗଞ୍ଜାମ ଜିଲ୍ଲାରେ ବାର ମାସରେ ତେର ପର୍ବ ଅନୁଷ୍ଠିତ ହୋଇଥାଏ। ସେହିପରି କବିସୂର୍ଯ୍ୟ ନଗର ନିର୍ବାଚନ ମଣ୍ଡଳୀ ବେଗୁନିଆପଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ଠାକୁରାଣୀଙ୍କ ଯାତ୍ରା ପ୍ରତିବର୍ଷ ପାଳନ ହୋଇଥିବା ବେଳେ ଚଳିତ ବର୍ଷ ଏପ୍ରିଲ ସତେଇଶରୁ ଆରମ୍ଭ ହୋଇ ମେ ସତର ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ମୁଖ୍ୟ ମନ୍ଦିରରୁ ମା ନିଜ ବାପଘର ଅସ୍ଥାୟୀ ମଣ୍ଡପରେ ବିରାଜମାନ ପୂର୍ବକ ବିଭିନ୍ନ ସାହି ସାହି ବୁଲି ଭକ୍ତଙ୍କୁ ଦେଉଥିଲେ ଦର୍ଶନ। ଶତାଧିକ ମାନସିକଧାରୀଙ୍କ ବେଶଭୂଷାରେ ଆକର୍ଷଣୀୟ ଥିଲା ସମଗ୍ର ବେଗୁନିଆପଡ଼ା ଅଞ୍ଚଳ। ହଜାର ହଜାର ଭକ୍ତଙ୍କ ଭିଡ଼ ଓ ନାନାଦି ପଟୁଆର ଭିତରେ ସାହି ସାହି ବୁଲୁଥିଲେ ମା ଠାକୁରାଣୀ। ଗେମାଳ କରି ଧରି ଆସିଲୁ ଆଉ ଆଜି ହେଉଛି ମାଆଙ୍କର ସମାପନ ଦିବସ। ଆଉ ସେ ଦିବସରେ ମାଆଙ୍କୁ ବିଦାୟ ଦେବା ପାଇଁ ହେଲେ ବିଭିନ୍ନ ପ୍ରକାର ଭାର ଯେମିତି ଗୋଟେ ଝିଅକୁ ଦିଆଯାଏ ସେହି ପ୍ରକାର ସବୁ ବନ୍ଦୋବସ୍ତ କରାଯାଇଛି। ଆଉ ଆଜି ରାତ୍ର ଘଟ ଭାର ସହ ମାଆଙ୍କୁ ନେଇକରି ମାଆଙ୍କର ସ୍ଥାୟୀ ମନ୍ଦିରରେ ବିରାଜମାନ କରିକିରି ସମସ୍ତେ ଆସିବୁ। ମାଙ୍କ ବିଷୟରେ ଆମେ ସକାଳ ଚାରିରେ ଉଠି ମାଆଙ୍କର ଠିକ୍ ସାଜସଜ୍ଜା କରୁ, ତାଙ୍କର ସମସ୍ତ ଭୋଗରାଗ ଛପନ ଭୋଗ ବି କରୁ। ବହୁତ ଭଲ ହେଲା ଯାତ୍ରା, ସବୁ ସାହିରେ ଗହଳି ଗହଳି ହେଲା, ବର୍ତ୍ତମାନ ସମସ୍ତେ ଖୁସି। ଆଜି ଲାଷ୍ଟ ଯୋଗୁଁ ସବୁ ସାହିରେ ନାଟକ ଉଦ୍ଘାଟନ ହେଉଛି। ବେଗୁନିଆପଡ଼ା ଯାତ୍ରା ପାଇଁ ପ୍ରତି ସାହିରେ ସୁସଜ୍ଜିତ ଆଲୋକ ସାଙ୍ଗକୁ ସୁନ୍ଦର ମେଢ଼ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ସେପଟେ ମୀନା ବଜାର, ଦୋଳି, ଅପେରା ସାଙ୍ଗକୁ ଫାଷ୍ଟଫୁଡ଼ର ମଜା ନେଉଥିଲେ ଯାତ୍ରା ଦେଖିବାକୁ ଆସୁଥିବା ଜନସାଧାରଣ। ତେବେ ଗତକାଲି ରାତିରେ ଶେଷ ହୋଇଛି ମା ଠାକୁରାଣୀଙ୍କ ଏହି ଐତିହାସିକ ଯାତ୍ରା। ମା ଫେରିଛନ୍ତି ନିଜର ମୁଖ୍ୟ ମନ୍ଦିରକୁ। ଘଣ୍ଟ ଘଣ୍ଟା ବାଜା ବାଜନରେ ମାଙ୍କୁ ବିଦାୟ ଦେଇଛନ୍ତି ଅଗଣିତ ଭକ୍ତ। ମା ଆଜି ଏଗାରଟା ରାତିରେ ନାଚ ଦେଖିକିରି ତାଙ୍କ ନିଜ ବାସଗୃହକୁ ଯିବେ। ପ୍ରତ୍ୟେକ ପାଞ୍ଚ ବର୍ଷ ଥରେ ମାଆଙ୍କ ଯାତ୍ରା ହୁଏ ଆଉ ଏ ବର୍ଷ କରୋନା ଯୋଗୁଁ ସାତ ବର୍ଷରେ ହେଲା ଆଉ ଏକୋଇଶ ଦିନ ବ୍ୟାପୀ ଯାତ୍ରା ହେଲା, ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ହେଲା। ସକାଳ ପାଞ୍ଚଟାରେ ମନ୍ଦିର ଖୋଲାଯାଏ ଆଉ ଆଳତି ହୁଏ, ମଙ୍ଗଳ ଆଳତି ହୁଏ ଆଉ ଦିନଯାକ ଭୋଗରାଗ ସବୁ ହୁଏ ଆଉ ବେହରାରେ ବାରଡାଳେ ଭୋଗ ହୁଏ, ଏସବୁ ନୀତିକାନ୍ତି ଠିକ୍ ଚାଲିଛି। ଯାତ୍ରାର ଶେଷ ଦିନରେ ବେଗୁନିଆପଡ଼ାର ପ୍ରତି ସାହିରେ କୋଡ଼ିଏରୁ ଉର୍ଦ୍ଧ୍ୱ ନାଟକ ମଞ୍ଚସ୍ଥ ହୋଇଥିବା ବେଳେ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କବିସୂର୍ଯ୍ୟ ନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।